ଅତି କୁହନ୍ତୁ ଆଜ୍ଞା। ପ୍ୟାଣ୍ଟ ସାର୍ଟ ହଳେ ପ୍ୟାଣ୍ଟ ସାର୍ଟ ହଳେ ସାର୍ କୋଉ କଲର ନେବେ କୋଉ ସାଇଜ ନେବେ କିଛି ତ କହିଲେନି। ବୁଝିଲେ ସାର୍ ଏଇ କ'ଣ ଡାଲି ଚାଉଳ ଦୋକାନ ଡାଇରେକ୍ଟ ଆସିକି ଶୁକ୍ଲା ଲଙ୍କା ଅଢ଼େଇଶ ଡ୍ରେସ୍ ଦୋକାନରୁ ଆଇଛନ୍ତି କହିବେ ନା ଆଉ ଫୁଲ୍ ସାର୍ଟ ନେବି କି ହାଫ୍ ସାର୍ଟ ନେବି କି ଜିନ୍ସ ପ୍ୟାଣ୍ଟ ନେବି କି କଟନ ପ୍ୟାଣ୍ଟ ନେବି କହିଲେ ସିନା ବାବା। ଦେବେ ଦିଅନ୍ତୁ ନହେଲେ ମୁଁ ଆସୁଛି ଆଜ୍ଞା। ଆଜ୍ଞା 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 ଶୁଣ ସାର୍ ଖରା ଆଇଲେ ବୋଧେ। ଶୁଣ ମତେ କାହିଁ ଲୋକଟା କେମିତି ଲାଗୁଛି ବୁଝିଲୁ ବେଶୀ ପଚାରିଲେ ରାଗରେ କି ପଳେଇବ। ମୁଁ ଏଇଥିପାଇଁ କହେ ମାପ ଫିତା ଛାଡ଼ ଆଖିରେ ମାପିବା ଶିଖ ବୁଝିପାରୁନି। ସେ ଲୋକକୁ ଦେଖିକି ମୁଁ ଯେମିତି କହିଦେଇ ପାରୁଛୁ ସେ ଲୋକର ସାର୍ଟ 44 ପ୍ୟାଣ୍ଟ 36 ଯାହା ପିନ୍ଧିଛି ତାକୁ ଟାଲି କରିକି ପ୍ୟାଣ୍ଟ ସାର୍ଟ ହଳେ ନେଇକି ଯା।